Hello friends, welcome back to my channel. Friends, ଆଜି ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ନନଭେଜ୍ ରେସିପି ନେଇ ଆସିଛି। ନନଭେଜ୍ ପ୍ରାୟତଃ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଆଜି ନନଭେଜ୍ ରେସିପିରେ ଆମେ ବନେଇବା ଫିସ୍ ଟିକା ମସଲା। ଚାଲନ୍ତୁ ଫିସ୍ ଟିକା ମସଲା ବନେଇବା ପାଇଁ କ'ଣ କ'ଣ ଆବଶ୍ୟକ ଦେଖିନେବା। ମୁଁ ଏଠି ଗୋଟେ ପିଆଜ କାଟି ନେଇଛି, ଅଦା ରସୁଣ ନେଇ ନେଇଛି, ଗୋଟା ଗରମ ମସଲା, କଞ୍ଚା ଲଙ୍କା, କାଜୁ, ଧନିଆ ପତ୍ର ଏବଂ ଟମାଟୋ ନେଇ ନେଇଛି। ଏଠି ମୁଁ ମାଛକୁ ଭଲ ଭାବେ ଧୋଇ ନେଇଛି। କିଛି ହଳଦୀ ଗୁଣ୍ଡ ଦେଇଦେଲି, ଏଥିରେ ଅଳ୍ପ ଲୁଣ ଦେଇଦେଲି, ଗୋଟେ ଚାମଚ ଚିଲି ପାଉଡ଼ର ଦେଇ ଏସବୁକୁ ଭଲ ଭାବେ ମିଶାଇ ନେଲି। ମାଛ ଭାଜିବା ପାଇଁ ମୁଁ ପ୍ୟାନ୍ରେ ତେଲ ନେଇ ନେଇଛି। ତେଲ ଟିକେ ଗରମ ହେଇ ଆସିଲେ ଗୋଳେଇ ରଖିଥିବା ମାଛକୁ ଏଥିରେ ଦେଇ ଭାଜି ନେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ ମାଛ ଏଠି ଗୋଟେ ସାଇଡ଼୍ ହେଇ ଆସିଲାଣି, ମୁଁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେଉଛି। ପ୍ଲିଜ୍ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ ମାଛ ସବୁ ଏଠି ମୋର ଭଲ ଭାବେ ଭାଜି ହେଇ ଆସିଲାଣି। ଏବେ ମୁଁ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ ମୁଁ ଏସବୁକୁ ପ୍ଲେଟ୍କୁ କାଢ଼ି ନେଲି। ଚାଲନ୍ତୁ ମସଲା ବନେଇବା। ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ ଚାମଚ ତେଲ ନେଇ ନେଇଛି। ତେଲ ଟିକେ ଗରମ ଆସିଲେ ରଖିଥିବା କାଜୁକୁ ଏଥିରେ ଦେଇଦେଲି ଏବଂ କିଛି ସମୟ ଭାଜି ନେଲି। ଦେଖନ୍ତୁ କାଜୁ ଟିକେ ଭାଜି ହେଇ ଆସିଲେ ଏବେ ଆମେ ରଖିଥିବା କଟା ପିଆଜକୁ ଏଥିରେ ଦେଇଦେବା। 2 ମିନିଟ୍ ଭାଜି ନେବା। ଦେଖନ୍ତୁ ଏଠି କାଜୁ ଓ ପିଆଜ ମୋର ହେଇ ଆସିଲାଣି। ଏସବୁକୁ ପେଷ୍ଟ ବନେଇବା ପାଇଁ ମୁଁ ଜାର୍ରେ ନେଇ ନେଉଛି। ଏବେ ଆମେ ପ୍ୟାନ୍ରେ କିଛି ତେଲ ଆଡ଼୍ କରିବା। ତେଲ ଟିକେ ଗରମ ହେଇ ଆସିଲେ ରଖିଥିବା ଗୋଟା ଗରମ ମସଲାକୁ ଏଥିରେ ଦେଇଦେବା। ଏବେ କାଟିକି ରଖିଥିବା କଞ୍ଚା ଲଙ୍କା ଏଥିରେ ଦେଇଦେବା ଏବଂ ଆମେ ବନେଇଥିବା କାଜୁ ଏବଂ ପିଆଜର ପେଷ୍ଟକୁ ଦେଇଦେଇ ମସଲାକୁ ଟିକେ କଷି ନେବା। ପିଆଜର ସ୍ମେଲ୍ ଟିକେ ଗଲା ପରେ ଅଦା ଓ ରସୁଣର ପେଷ୍ଟ ଏଥିରେ ଟିକେ ଦେଇଦେବା ଏବଂ ଏସବୁକୁ ଭଲ ଭାବେ ମିଶାଇ ନେବା। ଏବେ ଆମେ ଏଥିରେ ଗୋଟେ ଚାମଚ ଚିଲି ପାଉଡ଼ର ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏସବୁକୁ ମିଶାଇ ଭଲ ଭାବେ କଷି ନେବା। ଦେଖନ୍ତୁ ମୋର ମସଲା ଟିକେ ହେଇ ଆସିଲାଣି। ଏବେ ମୁଁ ଏଥିରେ ଗୋଟେ ଚାମଚ ଜିରା ପାଉଡ଼ର ଆଡ଼୍ କରିନେଲି, ଗୋଟେ ଚାମଚ ଫିସ୍ ମସଲା ଆଡ଼୍ କରିନେଲି ଏବଂ ମସଲାକୁ ଭଲ ଭାବେ କଷି ନେଲି। ସବୁବେଳେ ଟିକା ମସଲାରେ ଦହି ନିହାତି ଆବଶ୍ୟକ, ତ ମୁଁ ଏଠି ଗୋଟେ ଚାମଚ ଦହି ଏଥିରେ ଆଡ଼୍ କରି ଏସବୁକୁ ମିଶାଇ ନେଲି। ଏବେ ଆମେ ଟମାଟୋର ପେଷ୍ଟ ବନେଇ ଏଥିରେ ଆଡ଼୍ କରିନେବା ଏବଂ ଭଲ ଭାବେ କଷି ନେବା। ଦେଖନ୍ତୁ ମୋର ମସଲା ଭଲ ଭାବେ କଷି ହେଇଗଲାଣି। ଏବେ ମୁଁ ଏଥିରେ ଅଳ୍ପ ପାଣି ଦେଇଦେବି। ଏସବୁକୁ ମିଶାଇ ନେଇ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ ଭଲ ଭାବେ ଫୁଟି ଆସିଲାଣି। ଏବେ ଭାଜିକି ରଖିଥିବା ମାଛକୁ ଏଥିରେ ଆଡ଼୍ କରି ନେଉଛି ଏବଂ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ମୋର ଏଠି ଟିକା ମସଲା ପ୍ରାୟ ହେଇ ଆସିଲାଣି। ଏବଂ ମୁଁ ଏଥିରେ ଗରମ ମସଲା ଦେଇଦେବି, କାଟିକି ରଖିଥିବା ଧନିଆ ପତ୍ର ଦେଇଦେବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ଲାଇକ୍ ଓ ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ନମସ୍କାର।